ତୁମର ନାମ କ'ଣ? ହ୍ୱାଟ୍ ଇଜ୍ ୟୋର୍ ନେମ୍? ମୋର ନାମ ରାକେଶ। ମାଇ ନେମ୍ ଇଜ୍ ରାକେଶ। ତୁମେ କେମିତି ଅଛ? ହାଉ ଆର୍ ୟୁ? ମୁଁ ଭଲ ଅଛି, ଧନ୍ୟବାଦ। ଆଉ ଆପଣ? ଆଇ ଆମ୍ ଗୁଡ୍, ଥ୍ୟାଙ୍କ୍ସ। ଆଣ୍ଡ ୟୁ? ମୁଁ ମଧ୍ୟ ଭଲ ଅଛି। ଆଇ ଆମ୍ ଅଲସୋ ଗୁଡ୍। ତୁମେ କ'ଣ କର? ହ୍ୱାଟ୍ ଡୁ ୟୁ ଡୁ? ମୁଁ ଜଣେ ଛାତ୍ର ଅଟେ। ଆଇ ଆମ୍ ଏ ଷ୍ଟୁଡେଣ୍ଟ। ତୁମ ବିଷୟରେ କୁହ। ହ୍ୱାଟ୍ ଆବାଉଟ୍ ୟୁ? ମୁଁ ଜଣେ ଡାକ୍ତର। ଆଇ ଆମ୍ ଏ ଡକ୍ଟର। ତୁମର ବୟସ କେତେ? ହାଉ ଓଲ୍ଡ ଆର୍ ୟୁ? ମୋର ବୟସ 20 ବର୍ଷ। ଆଇ ଆମ୍ 20 ଇୟର୍ସ ଓଲ୍ଡ। ତୁମ ବାପାଙ୍କ ନାମ କ'ଣ? ହ୍ୱାଟ୍ ଇଜ୍ ୟୋର୍ ଫାଦର୍ସ ନେମ୍? ମୋ ବାପାଙ୍କ ନାମ ସୁରେଶ। ମାଇ ଫାଦର୍ସ ନେମ୍ ଇଜ୍ ସୁରେଶ। ତୁମ ବାପା କ'ଣ କରନ୍ତି? ହ୍ୱାଟ୍ ଡଜ୍ ୟୋର୍ ଫାଦର ଡୁ? ମୋ ବାପା ଜଣେ କୃଷକ। ମାଇ ଫାଦର ଇଜ୍ ଏ ଫାର୍ମର। ତୁମେ କେଉଁଠି ରୁହ? ହ୍ୱେୟାର୍ ଡୁ ୟୁ ଲିଭ୍? ମୁଁ କଟକରେ ରୁହେ। ଆଇ ଲିଭ୍ ଇନ୍ କଟକ। ତୁମର କେହି ଭାଇ ଭଉଣୀ ଅଛନ୍ତି କି? ଡୁ ୟୁ ହାଭ୍ ଏନି ସିବଲିଙ୍ଗସ୍? ହଁ, ମୋର 2 ଭାଇ ଭଉଣୀ ଅଛନ୍ତି। ୟେସ୍, ଆଇ ହାଭ୍ 2 siblings. ତୁମ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି? ହାଉ ମେନି ମେମ୍ବର୍ସ ଆର୍ ଦେୟାର୍ ଇନ୍ ୟୋର୍ ଫ୍ୟାମିଲି? ମୋ ପରିବାରରେ 6 ଜଣ ସଦସ୍ୟ ଅଛନ୍ତି। ଦେୟାର୍ ଆର୍ 6 ମେମ୍ବର୍ସ ଇନ୍ ମାଇ ଫ୍ୟାମିଲି। ତୁମେ କୁଆଡ଼େ ଯାଉଛ? ହ୍ୱେୟାର୍ ଆର୍ ୟୁ ଗୋଇଂ? ମୁଁ ବଜାରକୁ ଯାଉଛି। ଆଇ ଆମ୍ ଗୋଇଂ ଟୁ ଦ ମାର୍କେଟ। ତୁମେ ଏଠାକୁ କେବେ ଆସିବ? ହ୍ୱେନ୍ ୱିଲ୍ ୟୁ କମ୍ ହିଅର୍? ମୁଁ କାଲି ଆସିବି। ଆଇ ୱିଲ୍ କମ୍ ଟୁମରୋ। ଆପଣଙ୍କୁ ଭେଟି ଖୁସି ଲାଗିଲା। ନାଇସ୍ ଟୁ ମିଟ୍ ୟୁ।